ଭାରତର ଜାତୀୟତା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଆମେ ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ପଢ଼ିଛନ୍ତି, ଜାଣିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। କାହିଁକି ନା ମହାତ୍ମା ଗାନ୍ଧୀ ଏପରି ଜଣେ ବ୍ୟକ୍ତିବିଶେଷ ଥିଲେ ନା, ଯିଏକି ଯେଉଁଠାରେ ମଧ୍ୟ ଅନ୍ୟାୟ କିମ୍ବା ଅତ୍ୟାଚାର ଦେଖୁଥିଲେ, ସେଠାରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ସେ ଦେଖୁନଥିଲେ ସେଇଟା ନିଜ ଦେଶ କିମ୍ବା ଅନ୍ୟ ଦେଶ ବୋଲି। ସେ ସବୁବେଳେ ଦେଖୁଥିଲେ ଲୋକମାନଙ୍କର କିପରି ମଙ୍ଗଳ ହେବ। ସେଇ ଗୋଟେ ଉପରେ ଆଧାରିତ ଗୋଟେ ପାଠ ଅଛି ଆମର। ଏଇ ପାଠଟା ତୁମର ଯେଉଁ ଦଶମ କ୍ଲାସ୍ର ପ୍ରଥମ ପାଠଟା ଯେଉଁ ଅଛି ଇତିହାସର, ସେଇଟା ସେଇ ବିଷୟ ଉପରେ କିଛିଟା ଅଛି। ତ ଆମେ ଏ ପାଠଟିକୁ ଆମେ ଦୁଇଟି ପାର୍ଟରେ ଦେଖିବା। ପ୍ରଥମଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଭାରତ ବାହାରେ ତାଙ୍କର କ'ଣ ସଂଗ୍ରାମ କରିଛନ୍ତି ଓ ତା'ର କ'ଣ ଫଳାଫଳ ରହିଛି। ଦ୍ୱିତୀୟଟି ହେଉଛି ମହାତ୍ମା ଗାନ୍ଧୀଙ୍କର ଦେଶ ଭିତରେ ତାଙ୍କର କ'ଣ କ'ଣ ସଂଗ୍ରାମ କରିଛନ୍ତି ଓ ତା'ର କ'ଣ କ'ଣ ଫଳାଫଳ ରହିଛି। ତ ଆମେ ଏଇ ଭିଡ଼ିଓଟିକୁ ଯେଉଁ ଜିନିଷ ଗୁଡ଼ିକ ଦେଖିବା, ଏଇ ଯେଉଁ ଘଟଣା ଗୁଡ଼ିକ ଦେଖିବା, ଆମେ ଏଗୁଡ଼ିକ ଆମେ ଗୋଟେ କ୍ରୋନୋଲୋଜିକାଲି ଅର୍ଡ଼ରରେ ଦେଖିବା, ମାନେ ଗୋଟେ ସମୟ କ୍ରମରେ ଦେଖି ଦେଖି ଯିବା, କେଉଁ ମସିହାରୁ କେଉଁ ମସିହା ଭିତରେ କ'ଣ କ'ଣ ହେଇଥିଲା। କାହିଁକିନା ଏପରି ପଢ଼ିଲେ ତୁମର ମଧ୍ୟ ହେତୁ ରହିବ ଭଲ ଭାବରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯିଏ ମଧ୍ୟ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଚ୍ୟାନେଲରେ ଇତିହାସର ଦଶମ ଶ୍ରେଣୀର ଏଇ ସବୁ ଗୋଟେ ଗୋଟେ ପାଠ ଧୀରେ ଧୀରେ ଆସିବ। ତେଣୁକରି ସାଙ୍ଗେ ସାଙ୍ଗେ ପାଇବା ପାଇଁ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଥାନ୍ତୁ। ଆମେ ପ୍ରଥମ ଭାଗଟା ଜାଣିବା ପୂର୍ବରୁ ଆମେ କିଛିଟା ଗୋଟେ ବେସିକ୍ ଜିନିଷ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିଦେବା ଆବଶ୍ୟକ। 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ, ଗୁଜୁରାଟର ପୋରବନ୍ଦର ନାମକ ଜାଗାରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ, ଯାହାଙ୍କର କି ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। 1888 ମସିହାରେ ସେ ଲଣ୍ଡନ ଯାଇଥିଲେ ବାରିଷ୍ଟର ପଢ଼ିବା ପାଇଁ ଏବଂ ମସିହାରେ ସେ ବମ୍ବେ ଓ ରାଜକୋଟରେ ତାଙ୍କର ଆଇନ ବ୍ୟବସାୟ ଷ୍ଟାର୍ଟ କରିଥିଲେ। 1893 ମସିହାରେ ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟକ୍ତିଙ୍କର କେସ୍ ଲଢ଼ିବା ପାଇଁ ବୋଲି ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଗୋଟେ ସ୍ଥାନକୁ ଯାଇଥିଲେ। ଏଇଟାରୁ ଷ୍ଟାର୍ଟ ହେଲା ଆମର ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର କ'ଣ କ'ଣ ସେ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କ'ଣ ସଂଗ୍ରାମ କରିଛନ୍ତି ଓ ତା'ର କ'ଣ କ'ଣ ଫଳାଫଳ ରହିଲା। ତ ଆମେ ଯେଉଁ ପ୍ରଥମ ପାର୍ଟଟା ଦେଖିବା, ମହାତ୍ମା ଗାନ୍ଧୀଙ୍କର ଦେଶ ବାହାରେ ବା ଦକ୍ଷିଣ ଆଫ୍ରିକାରେ କ'ଣ କ'ଣ ସଂଗ୍ରାମ ଓ ତା'ର ଫଳାଫଳଟି ଆମର 1893 ମସିହାରୁ 1915 ମସିହା ପର୍ଯ୍ୟନ୍ତ ରହିବ। ଗାନ୍ଧିଜୀ ସେଠାରେ କ'ଣ ଦେଖିଥିଲେ ନା, ସେଠାରେ ମଧ୍ୟ ଇଂରେଜ ସରକାର ଯେହେତୁ ଶାସନ କରୁଥିଲେ, ସେ ସେଠାରେ ଗୋଟିଏ କଳା ପ୍ରଥା ପ୍ରଥମ କରି ଦେଖିଥିଲେ ନା ବର୍ଣ୍ଣ ବୈଷମ୍ୟ ନୀତି, ଯାହାଦ୍ୱାରା କି ସେଠାରେ ରହୁଥିବା ଭାରତୀୟମାନେ ମଧ୍ୟ ପ୍ରଭାବିତ ହେଉଥିଲେ। ବର୍ଣ୍ଣ ବୈଷମ୍ୟ ନୀତି କ'ଣ ଜାଣିଥିବ, ଯେଉଁ ମଧ୍ୟ ଯେଉଁ ଗୋରା ବ୍ୟକ୍ତିମାନେ ଥିଲେ ସେଠାରେ, ତାଙ୍କମାନେ ସବୁବେଳେ ତାଙ୍କୁ ଅପର କ୍ଲାସ୍ ବୋଲି ଭାବୁଥିଲେ ଓ ଯେଉଁମାନେ କଳା ଲୋକ ଥିଲେ ସେମାନଙ୍କୁ ସବୁବେଳେ ଲୋୟର କ୍ଲାସ୍ ତଳେ ଦେଖୁଥିଲେ। କ'ଣ କ'ଣ ତାଙ୍କେ ସବୁ ଅନ୍ୟାୟ ଅତ୍ୟାଚାର କରୁଥିଲେ ନା, ସେ ବର୍ଣ୍ଣ ବୈଷମ୍ୟ ନୀତିକୁ ଆଧାରିତ କରିକିରି ଭାରତୀୟମାନେ ଭୋଟ ଦେଇପାରୁନଥିଲେ, ମାତ୍ର ନିର୍ବାଚନ କର ଦେଉଥିଲେ ଏବଂ ଏମାନଙ୍କୁ ରହିବା ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେଉଥିଲା। ରାତ୍ରିରେ 9ଟା ପରେ ଘରୁ ବାହାରିବାକୁ ମନା ଥିଲା, ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ, ରେଳଗାଡ଼ିର ପ୍ରଥମ ଶ୍ରେଣୀର ଓ ଦ୍ୱିତୀୟ ଶ୍ରେଣୀର ବଗିରେ ଯାତ୍ରା କରିପାରୁନଥିଲେ। ଭାରତର ସେଠାରେ ଯେଉଁ ରହୁଥିବା କର୍ମଚାରୀମାନଙ୍କୁ ପୁଲି ବୋଲି ସେଠାରେ ସମ୍ବୋଧନ କରୁଥିଲେ ଇଂରେଜମାନେ। ଯେହେତୁ ଗାନ୍ଧିଜୀ ମଧ୍ୟ ଜଣେ ଭାରତୀୟ ଥିଲେ, ସେ ମଧ୍ୟ ଏଇସବୁ କଳା ଆଇନର ଶିକାର ହୋଇଥିଲେ। ସେ ମଧ୍ୟ ଥରେ ଟ୍ରେନରେ ଯିବା ସମୟରେ ତାଙ୍କର ଜଣେ ସହଯାତ୍ରୀର ଅଭିଯୋଗ କ୍ରମେ ତାଙ୍କୁ ମଧ୍ୟ ସେ ରେଳ ବଗିରୁ ବାହାର କରିଦିଆଯାଇଥିଲା। ରାତ୍ରିରେ 9ଟା ପରେ ସେ ତାଙ୍କୁ ପୋଲିସ ଆକ୍ରମଣ କରିଥିଲା ବାହାରେ ବୁଲୁଥିବା ଦେଖିକିରି। ଯେହେତୁ ମହାତ୍ମା ଗାନ୍ଧୀ ଏହିସବୁ କଳା ନୀତିକୁ ସେଠାରେ ଦେଖିଥିଲେ, ସେ ଏହିସବୁ ନୀତିକୁ ସହ୍ୟ କରିପାରିନଥିଲେ। ସେଠାରେ ଅତ୍ୟାଚାର ହେଉଥିବା ଭାରତୀୟମାନଙ୍କୁ ଦେଖି ସେ କିଛି ଗୋଟେ ସଂଗ୍ରାମ କରିବା ପାଇଁ ବୋଲି ତାଙ୍କେ ନିଷ୍ପତ୍ତି ନେଇଥିଲେ। କ'ଣ ସେ ଷ୍ଟାର୍ଟ କରିଥିଲେ ନା, ସିଏ ଏଇସବୁ ଯେଉଁ କଳା ପ୍ରଥାକୁ ଉଚ୍ଛେଦ କରିବାରେ ଚେଷ୍ଟା କରିବା ପାଇଁ ସେ ଗୋଟିଏ ରାଜନୈତିକ ଦଳ ଗଠନ କରିଥିଲେ। 1894 ମସିହାରେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଦଳ ଗଠନ କରିଥିଲେ ଏବଂ ସେ ତାଙ୍କର ନିଜର ମନର ଭାବନାକୁ ସମସ୍ତ ଭାରତୀୟମାନଙ୍କର ପାଖରେ ପ୍ରକାଶ କରିବା ପାଇଁ ସେ ଗୋଟିଏ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ, ଯାହାର ନାମ ହେଉଛି ଇଣ୍ଡିଆନ୍ ଓପିନିଅନ୍। ସେଠାରେ ରହିଥିବା ଇଂରେଜ ସରକାର 1906 ମସିହାରେ ଆଉ ଗୋଟିଏ କଳା ପ୍ରଥା ଲାଗୁ କରିଥିଲେ ନା, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଠି ଛପା ଥିବା ଗୋଟିଏ ID କାର୍ଡ଼କୁ ସବୁବେଳେ ତାଙ୍କ ପାଖରେ ରଖିବାକୁ ବାଧ୍ୟ। ଏହି କଳା ପ୍ରଥାକୁ ମହାତ୍ମା ଗାନ୍ଧୀ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ କି ସେଠାରେ ରହୁଥିବା ଭାରତୀୟମାନେ ଓ ମହାତ୍ମା ଗାନ୍ଧୀ ମିଶିକରି ସେଠାକାର ଜୋହାନ୍ସବର୍ଗର ଏକ ଥିଏଟରରେ ଗୋଟିଏ ମିଟିଂ ହେଇଥିଲା ଏବଂ ସେଠାରେ ସେମାନେ ଏହି ଯେଉଁ କଳା ପ୍ରଥାକୁ ଅମାନ୍ୟ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲେ। ଏହାର ଫଳସ୍ୱରୂପ କ'ଣ ହେଲା, ଯେହେତୁ ମହାତ୍ମା ଗାନ୍ଧୀ ଏହିସବୁ କାର୍ଯ୍ୟକ୍ରମରେ ସବୁବେଳେ ଆଗରେ ରହୁଛନ୍ତି, ତେଣୁକରି ସେ ହିଁ ପ୍ରଥମେ ଇଂରେଜ ସରକାରଙ୍କର ଶିକାର ହୋଇଥିଲେ। ତାଙ୍କୁ ବନ୍ଦୀ କରିଦିଆଗଲା ମହାତ୍ମା ଗାନ୍ଧୀକୁ। କିନ୍ତୁ ଫଳାଫଳ ସବୁବେଳେ ଗାନ୍ଧିଜୀଙ୍କର ସପୋର୍ଟରେ ହିଁ ରହିଛି। କାହିଁକିନା ଗାନ୍ଧିଜୀଙ୍କୁ ବନ୍ଦୀ କରିଥିଲେ ସତ, କିନ୍ତୁ ସେଠାକାର ରହୁଥିବା ଯେଉଁ ଭାରତୀୟମାନେ ଯେହେତୁ ସେ ପ୍ରେରଣା ପାଇଯାଇଥିଲେ ମହାତ୍ମା ଗାନ୍ଧୀଙ୍କ ଠାରୁ କି ଏହିସବୁ କଳା ଆଇନକୁ ଆମେ ଅମାନ୍ୟ କରିବା ବୋଲି, ସେମାନେ ମଧ୍ୟ ଏହିସବୁ ନିୟମକୁ ମାନିନଥିଲେ। ତା'ର ପରିଣାମ ସ୍ୱରୂପ ସେଠାରେ ଇଂରେଜ ସରକାର ଗୋଟିଏ ଆଇନ ପ୍ରଣୟନ କରିଥିଲେ 1908 ମସିହାରେ, ଦେଶାନ୍ତର ଗମନ ନୀତି, ଯାହାର ନିୟମ ଅନୁଯାୟୀ କୌଣସି ମଧ୍ୟ ଭାରତୀୟ ଇଂରେଜ ସରକାରଙ୍କ ପରାମର୍ଶ ବିନା ସେଠାକାର କୌଣସି ମଧ୍ୟ ଦେଶକୁ, ଅନ୍ୟ ଦେଶକୁ ଯାଇପାରିବ ନାହିଁ, ସୀମା ପାର ହୋଇ ଯାଇପାରିବ ନାହିଁ। କିନ୍ତୁ ଇଂରେଜମାନଙ୍କର ଏହି ନିୟମ ବିରୋଧରେ ଯାଇ ଭାରତୀୟମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସବାଲ ଗମନ କରିଥିଲେ। କିନ୍ତୁ ଯେହେତୁ ଇଂରେଜ ସରକାରଙ୍କର ଏହା ନିୟମ ଥିଲା ଯିବ ନାହିଁ, ସେଠାରେ ସେ ବହୁତ ଭାରତୀୟଙ୍କୁ ଗିରଫ ମଧ୍ୟ କରିଥିଲେ। କିନ୍ତୁ ଯାହା ବି ହେଉନା କାହିଁକି, ଏହିସବୁ ସଂଗ୍ରାମ ସତ୍ତ୍ୱେ ମଧ୍ୟ ଯେହେତୁ ଗାନ୍ଧିଜୀ ସେଠାରେ ରହୁଥିବା ଭାରତୀୟମାନେ ଓ ସେଠାର ଆଫ୍ରିକା ମାନଙ୍କର ମନରେ ଜାଗ୍ରତ କରିଦେଇଥିଲେ ଗୋଟେ ଭାବନା ଯେ ଆମେ ଏହିସବୁ କଳା ଆଇନକୁ ଅମାନ୍ୟ କରି, ଏହିସବୁ କାରଣ ଲାଗି ସେଠାରେ ରହୁଥିବା ଲୋକମାନେ ମଧ୍ୟ ଓ ଭାରତୀୟମାନେ ମଧ୍ୟ ଇଂରେଜ ସରକାରଙ୍କୁ ଶକ୍ତ ମାନେ ବାଧା ଦେଇଥିଲେ, ଯାହାଫଳରେ କି ଅନେକ କଳା ଆଇନ ଉଚ୍ଛେଦ ହୋଇଥିଲା। ଏବଂ ଆଉ ଗୋଟିଏ ମଧ୍ୟ କଳା ଆଇନ ସେଠାରେ ଇଂରେଜ ସରକାର ଲାଗୁ କରିଥିଲେ 1913 ମସିହାରେ ନା, ସେଠାରେ ଯେକୌଣସି ମଧ୍ୟ ଲୋକ ଯଦି ଭାରତୀୟ ହଉ କିମ୍ବା ଦକ୍ଷିଣ ଆଫ୍ରିକାର କୌଣସି ମଧ୍ୟ ବ୍ୟକ୍ତି ଯଦି ଖ୍ରୀଷ୍ଟିଆନ ରୀତିନୀତିରେ କୌଣସି ଝିଅକୁ ବିବାହ କରିନାହିଁ, ତାହେଲେ ସେ ବିବାହକୁ ମାନେ ମାନ୍ୟତା ଦିଆଯିବ ନାହିଁ। କିନ୍ତୁ ଏହିସବୁ ଆଇନକୁ ପ୍ରତିବାଦ କରିଥିଲେ ସେଠାକାର ଲୋକମାନେ ଓ ଭାରତୀୟମାନେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସଫଳତା ମଧ୍ୟ ହୋଇଥିଲେ। ଏ ରହିଥିଲା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ସବୁ ସଂଗ୍ରାମ ଓ ତା'ର କ'ଣ କ'ଣ ଫଳାଫଳ ହେଲା। ବର୍ତ୍ତମାନ ଯେହେତୁ ଗୋପାଳକୃଷ୍ଣ ଗୋଖଲେଙ୍କର ପରାମର୍ଶ କ୍ରମେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ମହାତ୍ମା ଗାନ୍ଧୀ 1915 ଜାନୁଆରୀ 9 ତାରିଖରେ ପ୍ରତ୍ୟାବର୍ତ୍ତନ କରିଥିଲେ ଭାରତକୁ ଓ ସେ ଏଠାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। 1916ରେ ସେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଓ ସେ ସେଠାରେ କିପରି ଅହିଂସା ମାଧ୍ୟମରେ ଆମେ ସବୁ କାର୍ଯ୍ୟକୁ ହାସଲ କରିପାରିବା, ଆମେ ଦେଶକୁ କିପରି ସ୍ୱାଧୀନତା ଦେଇପାରିବା, ସେହି ସବୁ ବିଷୟରେ ସେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀ ଗୋଟିଏ ବର୍ଷ ରାଜନୀତିରୁ ଅବସର ମଧ୍ୟ ନେଇଥିଲେ ସେ ଆସିବା ପରେ ଦକ୍ଷିଣ ଆଫ୍ରିକାରୁ, ଏବଂ ସେ ଏଠାରେ ଭାରତର ବିଭିନ୍ନ କୋଣ ଅନୁକୋଣକୁ ଗମନ କରି ଦେଖିଥିଲେ କେଉଁଠି କ'ଣ ସବୁ ଅସୁବିଧା ରହିଛି ଏବଂ ତା'ର କିପରି ନିରାକରଣ କରାଯାଇପାରିବ। ଏ ରହିଥିଲା ମହାତ୍ମା ଗାନ୍ଧୀଙ୍କର ଭାରତ ଭିତରକୁ ଆସିବା ପର୍ଯ୍ୟନ୍ତ ଘଟଣା, ଯେଉଁଟାକି ରହିଲା ଆମର 1893 ମସିହାରୁ 1915 ମସିହା ପର୍ଯ୍ୟନ୍ତ। ଏହି ଭିତରେ ଯେକୌଣସି ମଧ୍ୟ ଘଟଣା ଯଦି କେଉଁଠି ତୁମ ଦେଖିଲ, ତାହେଲେ ତୁମେ ମନରେ ଭାବିଦେବାକୁ ପଡ଼ିବ ଯେ ଦକ୍ଷିଣ ଆଫ୍ରିକାରେ ସେଇ ସବୁ ଘଟଣା ହେଇଛି। ଏ ବର୍ତ୍ତମାନ 1915ରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ 1947 ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ରହିଲା, ତାହା ସବୁ ଭାରତରେ ଘଟିଥିଲା। ସେ କ'ଣ କ'ଣ ଆନ୍ଦୋଳନ କରିଥିଲେ, କେଉଁ କେଉଁ ଆନ୍ଦୋଳନରେ ସଫଳତା ହେଇଥିଲେ, କେଉଁଠାରେ ସେ ସଫଳତା ହେଇପାରିନଥିଲେ, ଏହିସବୁ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଯାହାକୁ ମଧ୍ୟ ଏଇ ଭିଡ଼ିଓର ଏ ପର୍ଯ୍ୟନ୍ତ ଦେଖିଦେଇଛ, ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଆମର ଚ୍ୟାନେଲରେ ଲିଙ୍କ୍ ଆସୁଛି, ଯେଉଁ ସେଇଟାକୁ କ୍ଲିକ୍ କରି ଦେଖିପାରିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଥିବି। ଧନ୍ୟବାଦ।